ଆଦର୍ଶର ଯେଉଁ ମେରିଟ୍ ଲିଷ୍ଟ ଆସିଥିଲା, ତା'ର ଏବେ ଆଡ଼ମିସନ୍ ଡକୁମେଣ୍ଟ ଆସିଯାଇଛି। ଯେଉଁମାନଙ୍କର ବି ସିଲେକ୍ସନ୍ ହେଇଯାଇଛି, ସେମାନେ ଏ ଭିଡ଼ିଓଟି ପୁରା ଦେଖିବେ, କାହିଁକିନା ଆଡ଼ମିସନ୍ ବେଳେ ଯେଉଁ ସବୁ ଯେଉଁ ଯେଉଁ ସବୁ ଡକୁମେଣ୍ଟ ଦରକାର ହେବ, ସେଇ ଡକୁମେଣ୍ଟ ସବୁ ଏବେ ଆମେ ତୁମକୁ କହିବୁ। ତୁମେ ଏହାକୁ କଲେକ୍ସନ୍ କରିକି ଆଗରୁ ରଖିଥାଅ, କାହିଁକିନା ଆଡ଼ମିସନ୍ ବେଳେ ଏଇ ଯେଉଁ ଡକୁମେଣ୍ଟ ଯଦି ନଥାଏ, ବହୁତ ହଇରାଣ ହେବ। Birth certificate of children, birth certificate ଯେଉଁ ଚିଲଡ୍ରେନ୍ଙ୍କର, ଯେଉଁ ପିଲା ପରୀକ୍ଷା ଦେଇଥିବ, ତା'ର ବାର୍ଥ ସାର୍ଟିଫିକେଟ୍ ତ ଥିବ ନିଶ୍ଚିତ, ସେଇ ବାର୍ଥ ସାର୍ଟିଫିକେଟ୍ ଦରକାର। ସେକେଣ୍ଡ ଡକୁମେଣ୍ଟ କ'ଣ? ସ୍କୁଲ ଟି ସି, ଯେଉଁ ସ୍କୁଲରେ ସେ ପଢ଼ୁଛି, ଏବେ ପଢ଼ୁଛି ବା ପଞ୍ଚମରେ ସେ ପଢ଼ୁଥିବ, ସେ ପଞ୍ଚମରୁ ଯେତେବେଳେ ସେ ପାଇଯିବ, ଷଷ୍ଠକୁ ଆସିବ। କେଉଁ ସ୍କୁଲକୁ ନା ଆଦର୍ଶ ସ୍କୁଲରେ ଷଷ୍ଠ ପଢ଼ିବ। ସେ ପଞ୍ଚମର ଯେଉଁ ଟି ସି ନେଇକି ଆସିବ, ସ୍କୁଲ ସାର୍ଟିଫିକେଟ୍ ଯାହାକୁ କୁହନ୍ତି ଟି ସି, ଟି ସି ନେଇକି ସେଇ ଟି ସିକୁ ଭେରିଫିକେସନ୍ ବେଳେ ଆଦର୍ଶ ସ୍କୁଲରେ ଦେବ। ଥାର୍ଡ଼ ଡକୁମେଣ୍ଟ କ'ଣ? ଆଉ ଗୋଟେ କଥା ପିଲାମାନେ, ଯଦି ତୁମର ବାର୍ଥ ସାର୍ଟିଫିକେଟ୍ ନାହିଁ, ତାହେଲେ କ'ଣ ଆଡ଼ମିସନ୍ ହେଇପାରିବ? ହଁ ପିଲାମାନେ, ତୁମର ଯଦି ବାର୍ଥ ସାର୍ଟିଫିକେଟ୍ ନାହିଁ, ଆଡ଼ମିସନ୍ ବି ତୁମର ହେଇପାରିବ। କାହିଁକିନା ତୁମ ଯେଉଁ ସ୍କୁଲର ଯଦି କାହାର ବାର୍ଥ ସାର୍ଟିଫିକେଟ୍ ନାହିଁ, କି ଯଦି କାହାର ବାର୍ଥ ସାର୍ଟିଫିକେଟ୍ରେ ନାଁ ଭୁଲ ଅଛି, କି ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ଯେକୌଣସି କି ଭୁଲ ଅଛି, ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ଯାହା ବି ଭୁଲ ଥାଉ, ଯଦି ତୁମର ସ୍କୁଲ ଟିସିରେ ଯଦି ଠିକ୍ ଥାଏ, ଯାହାଦ୍ୱାରା ବି ଆଧାର କାର୍ଡ଼ ବି ଦରକାର ହେବ, ସ୍କୁଲ ଟିସିରେ ଯଦି ଯେଉଁ ନାଁ ଠିକ୍ ସ୍ପେଲିଂ ଥାଏ, ସେଇ ନାଁଟି ଦିଆଯିବ। ସ୍କୁଲ ଟି ସି କମ୍ପଲସରି ସବୁ ପିଲାଙ୍କ ପାଇଁ। ତାପର ଡକୁମେଣ୍ଟ ହେଲା କ'ଣ ନା କାଷ୍ଟ ପିଲା ଯେତିକି, ଜେନେରାଲ ପିଲାଙ୍କର ତ ଦରକାର ନାହିଁ, ଯେତିକି କାଷ୍ଟ ପିଲା, ଏସ୍ ସି, ଏସ୍ ଟି ପିଲା ଯେତିକି ଅଛ, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଯେତେବେଳେ ଆପ୍ଲାଏ କରିଥିବ ତ ତୁମେମାନେ କାଷ୍ଟ ସାର୍ଟିଫିକେଟ୍ ତ ବାହାର କରିଥିବ ନିଶ୍ଚିତ। ସେଇ କାଷ୍ଟ ସାର୍ଟିଫିକେଟ୍ଟାକୁ ଦରକାର ହେବ କାଷ୍ଟ ପିଲାଙ୍କର ଖାଲି, ଜେନେରାଲ ପିଲାଙ୍କର ତ କାଷ୍ଟ ଦରକାର ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଲା ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ। ହ୍ୟାଣ୍ଡିକ୍ୟାପ୍ଟ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁ ପିଲା ଅଛନ୍ତି, ସେମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କମ୍ପଲସରି। ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ନଥିଲେ ତାଙ୍କର ଆଡ଼ମିସନ୍ ହୋଇପାରିବ ନାହିଁ। ଆଉ ଗୋଟେ ଡକୁମେଣ୍ଟ ହେଲା କ'ଣ ନା ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ ସମସ୍ତଙ୍କ ପାଇଁ, general, S C, S T, caste ସବୁ ପିଲାଙ୍କ ପାଇଁ, ଓ ବି ସି ସବୁ ପିଲାଙ୍କ ପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ତାପରେ କ'ଣ ନା ପ୍ରାଇଭେଟ୍ ପିଲା ଯେତିକି, ପ୍ରାଇଭେଟ୍ ଶିଶୁ ମନ୍ଦିର, ଇଂଲିଶ ମିଡ଼ିୟମ୍ ଯେତିକି ପିଲା ପଢ଼ୁଛ, ତାଙ୍କର ସି ଓ ଆର୍ ସ୍କୁଲରୁ ଆଣିବ। ଯେତେବେଳେ ତୁମେ ଆଦର୍ଶ ସ୍କୁଲରେ ପଢ଼ିବାକୁ ଆସିବ, ସି ଓ ଆର୍ ଆଣିବ। କେଉଁଠୁ ସ୍କୁଲରେ ପଢ଼ୁଥିବ, ପ୍ରାଇଭେଟ୍ ସ୍କୁଲରେ, ସେଇ ପ୍ରାଇଭେଟ୍ ସ୍କୁଲରୁ ସି ଓ ଆର୍ ତାଙ୍କୁ କହିବ, ସେମାନେ ଦେଇଦେବେ ସି ଓ ଆର୍। ଗଭର୍ଣ୍ଣମେଣ୍ଟ ପିଲାଙ୍କ ପାଇଁ ସି ଓ ଆର୍ ଦରକାର ନାହିଁ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛ, ତାଙ୍କ ପାଇଁ ଦରକାର ନାହିଁ। ତାପରେ ଏମ୍ପ୍ଲୟି ଯେଉଁମାନେ ଅଛ, ଏମ୍ପ୍ଲୟି ମାନେ କ'ଣ ନା ଯେଉଁ ଗାର୍ଡ଼ିଆନ୍ସ ମାନଙ୍କର, ଯେଉଁ ଚିଲଡ୍ରେନ୍ ମାନଙ୍କର ଗାର୍ଡ଼ିଆନ୍ସ ସବୁ ଅଛନ୍ତି ଏମ୍ପ୍ଲୟ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ଏମ୍ପ୍ଲୟ ଅଛନ୍ତି, ତାଙ୍କର ଏମ୍ପ୍ଲୟର ସାର୍ଟିଫିକେଟ୍ ଦରକାର। ଗଭର୍ଣ୍ଣମେଣ୍ଟ ସର୍ଭିସର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତିକି ଅଛନ୍ତି, ଯେତିକି ଗାର୍ଡ଼ିଆନ୍ ଅଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି, ସେମାନଙ୍କର ଷ୍ଟୁଡେଣ୍ଟଙ୍କର କ'ଣ ନା ଯେଉଁ ସରି ତାଙ୍କର ଏମ୍ପ୍ଲୟ ସାର୍ଟିଫିକେଟ୍ ଦରକାର। ଗୋଟେ ହେଲା କ'ଣ ନା ଗଭର୍ଣ୍ଣମେଣ୍ଟ ଜବ୍ ଯେତିକି, ସମସ୍ତେ ତ ସବୁ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି କରିନଥିବେ, ଯେତିକି ବି ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ, ତାଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ରେସିଡେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର କ'ଣ ଦରକାର? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତିକି ବି ସର୍ଭିସର ଅଛନ୍ତି, ତାଙ୍କର employ certificate plus resident certificate. ଆଉ ଖାଲି ଗଭର୍ଣ୍ଣମେଣ୍ଟ ଚାକିରି, ଯାହାର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲଏଡ଼ ଅଛନ୍ତି, ତାଙ୍କର ଖାଲି ରେସିଡେଣ୍ଟ ସାର୍ଟିଫିକେଟ୍। ବୁଝିହେଲା? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନା ଆଧାର କାର୍ଡ଼ ସମସ୍ତଙ୍କର ଥିବା ଦରକାର, ଠିକ୍ ନା ଠିକ୍ ସବୁ ଠିକ୍ ଥିବା ଦରକାର। ତାପରେ ସବୁଠାରୁ ବଡ଼ ଖବର କ'ଣ ନା ପିଲାମାନଙ୍କ ମନରେ ଡାଉଟ୍ ଆସୁଥିବ, ସାର୍, ଆଡ଼ମିସନ୍ ବେଳେ ପଇସା ନେବେ, ଆଡ଼ମିସନ୍ ଫି ଯାହାକୁ କହନ୍ତି, ଆଡ଼ମିସନ୍ ବେଳେ ଫି ନେବେ, ନେଲେ ବି କେତେ ନେବେ? ତ ପିଲାମାନେ, ମୁଁ କହି ରଖୁଛି କି ଆଡ଼ମିସନ୍ ବେଳେ କୌଣସି ବି ଫିକ୍ସ ନେବାର ରେଗୁଲେସନ୍, ରୁଲ୍ ରେଗୁଲେସନ୍ ନାହିଁ। ଯଦି ବି ତୁମକୁ କୌଣସି ସ୍କୁଲରେ ଆଡ଼ମିସନ୍ ଫି ମାଗନ୍ତି, ତାହେଲେ ତୁମେ କମ୍ପ୍ଲେନ୍ କରିପାରିବ, କାହିଁକିନା ଗଭର୍ଣ୍ଣମେଣ୍ଟ ଏହାର ରୁଲ୍ କାଢ଼ି ନାହିଁ କି ଆଡ଼ମିସନ୍ ବେଳେ ଫି ନିଆଯିବ ଆଦର୍ଶ ସ୍କୁଲରେ। ଆଉ ଗୋଟେ କଥା ପିଲାମାନେ, ଫି ତ ନିଆହେବନି, କିନ୍ତୁ ୟୁନିଫର୍ମ ପାଇଁ ଡ୍ରେସ୍, ଯେଉଁ uniform fee, total uniform setup ଫିଟା ସେ 1000 ଟଙ୍କା ନେବେ। ଏଇ ଯେଉଁ ଲିଷ୍ଟରେ ଦେଖିପାରୁଥିବ, ଏଇ ଲିଷ୍ଟରେ ଯେଉଁ ଆଡ଼ମିସନ୍ ଫି ନା, ସରି, ଯେଉଁ ୟୁନିଫର୍ମ କୋଡ଼୍ର ଯେଉଁ ଫିଟା ସେ ନେବେ ୟୁନିଫର୍ମ ଦେବା ପାଇଁ, ସେଇଟା ତୁମକୁ ଦେବାକୁ ପଡ଼ିବ। ଓକେ ପିଲାମାନେ, ତ ଯେଉଁ ପିଲାମାନେ ଆଦର୍ଶରେ, ଯେଉଁ ପିଲାମାନଙ୍କର ଆଦର୍ଶ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଇଯାଇଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ପିଲାମାନଙ୍କର ମେରିଟ୍ ଲିଷ୍ଟ ଆସିନାହିଁ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଯେତେବେଳେ ନୂଆ ମେରିଟ୍ ଲିଷ୍ଟ ଯେଉଁ ଜିଲ୍ଲାର ବା ଯେଉଁ ବ୍ଲକର ବାହାରୁଛି, ଆମେ ସର୍ବପ୍ରଥମେ ଭିଡ଼ିଓଟି ବନାଉଛୁ। Thank you.